ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏକ ଜଗନ୍ନାଥଙ୍କର ଭଜନ ଶୁଣିବା। ଏହାକୁ ଲେଖିଛନ୍ତି ଶ୍ରୀ ଚିନ୍ମୟ କୁମାର ଦାସ ଏବଂ ଗାଉଛନ୍ତି ମଧ୍ୟ ଶ୍ରୀ ଚିନ୍ମୟ କୁମାର ଦାସ। ଯଦି ଭଲ ଲାଗିବ ତେବେ ଲାଇକ୍ କରିବ ଏବଂ ଭକ୍ତ ଜନମାନଙ୍କୁ ଶ୍ରେୟାର୍ଜନ କରିବ। ଠିକ୍ ଅଛି, ଆରମ୍ଭ କରିବା। ଭଜନଟି କିଏ ଡାକେ କଳା କାହ୍ନା କିଏ କଳା ଚାନ୍ଦରେ। କିଏ ଡାକେ କଳା କାହ୍ନା କିଏ କଳା ଚାନ୍ଦରେ, କିଏ ଡାକେ କଳା କାହ୍ନା କିଏ କଳା ଚାନ୍ଦରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ। କିଣି ପାରେ ନାହିଁ ତାକୁ କପଟ କି ଛନ୍ଦରେ, କିଣି ପାରେ ନାହିଁ ତାକୁ କପଟ କି ଛନ୍ଦରେ, ଭାବର ସେ ଡାକରାରେ ଆପେ ଧରା ଦିଏ ରେ, ଭାବର ସେ ଡାକରାରେ ଆପେ ଧରା ଦିଏ ରେ। ଭକତର ମନ ଲାଗି କରିପାରେ ଲଢ଼େଇ, ଭକତର ମନ ଲାଗି କରିପାରେ ଲଢ଼େଇ, ଭକତର ଦୁଃଖ ଦେଖି ହାତ ଦିଏ ବୁଢ଼ୀ, ଭକତର ଦୁଃଖ ଦେଖି ହାତ ଦିଏ ବୁଢ଼ୀ। ଟଳି ପାରେ ନାହିଁ କେବେ ଭକତର ପାଇରେ, ଟଳି ପାରେ ନାହିଁ କେବେ ଭକତର ପାଇରେ, ଭକତର ଡାକ ଶୁଣି ସିଏ ରହିଯାଏ ରେ, ଭକତର ଡାକ ଶୁଣି ସିଏ ରହିଯାଏ ରେ। ଭୋଜନ ଭଜନ ପ୍ରିୟ ସିଏ କଳା କାହ୍ନାରେ, ଭୋଜନ ଭଜନ ପ୍ରିୟ ସିଏ କଳା କାହ୍ନାରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ। ଚିନ୍ କହେ ଦୁଃଖୀ ନୁହେଁ ନୁହେଁ କାନ୍ଦ କାନ୍ଦରେ, ଚିନ୍ କହେ ଦୁଃଖୀ ନୁହେଁ ନୁହେଁ କାନ୍ଦ କାନ୍ଦରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ, ଭାବର ସେ ଦୌଡ଼ିରେ ଆପେ ବନ୍ଧା ହୁଏ ରେ। କିଏ ଡାକେ କଳା କାହ୍ନା କିଏ କଳା ଚାନ୍ଦରେ, କିଏ ଡାକେ କଳା କାହ୍ନା କିଏ କଳା ଚାନ୍ଦରେ, ଭାବର ସେ ଦୌଡ଼ିରେ
পাপে বন্ধা হুয়ে রে, ভাব রসে দৌড়ি রে, আপে বন্ধা হুয়ে রে, ভাব রসে দৌড়ি রে, আপে বন্ধা হুয়ে।